ବର୍ତ୍ତମାନ ଅଭିଭୁକ୍ତ କୋରାପୁଟ ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଲଗାତାର ଦୁଇ ଦିନ ଧରି ରହିଛନ୍ତି। ଆଜି ହେଉଛି ତାଙ୍କର ତୃତୀୟ ଦିନ। ଗତକାଲି ସେ ରାୟଗଡ଼ା ଜିଲ୍ଲା ଗସ୍ତ କରିବା ପରେ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ଗସ୍ତ କରିଥିଲେ, ଆଉ ଆଜି ସିଏ ଜୟପୁର ସହରରେ ଗସ୍ତରେ ଅଛନ୍ତି। ବର୍ତ୍ତମାନ ଆମେ ସେହି ରାଲିରେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କି ପ୍ରକୃତରେ କେନ୍ଦ୍ର ସରକାରଙ୍କ ଠାରୁ ଏବେ ଯେଉଁ ଯୋଜନା ସବୁ ହୋଇଛି, ରେଳ ପ୍ରଥମ ଥର ବୋଲି ଓଡ଼ିଶାକୁ ରେଳ ବିଭାଗ ଦିଆଯାଇଛି, ତ ଏ ନେଇକରି ସବୁ କ'ଣ କ'ଣ ରହିଛି ଯୋଜନା ଓଡ଼ିଶା ପାଇଁ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ସାର୍ କ'ଣ କହିବେ ବର୍ତ୍ତମାନ ଦେଖନ୍ତୁ, ଏବେ ପ୍ରଥମ ଥର ବୋଲି ଓଡ଼ିଶାକୁ ରେଳ ବିଭାଗ ଦିଆଯାଇଛି, ତ ଏବେ ଓଡ଼ିଶା ପାଇଁ ଆଉ କ'ଣ କିଛି ସ୍ୱତନ୍ତ୍ର ଯୋଜନା ରହିଛି? ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ ଥର କରି ଓଡ଼ିଶାକୁ ରେଳ ବିଭାଗ ମିଳିଛି, ଓଡ଼ିଶାକୁ ପ୍ରଥମ ଥର କରି ଶିକ୍ଷା ବିଭାଗ ମିଳିଛି, ଓଡ଼ିଶାକୁ ପ୍ରଥମ ଥର କରି IT ବିଭାଗ ମିଳିଛି, ପ୍ରଥମ ଥର କରି କମ୍ୟୁନିକେସନ୍ ବିଭାଗ ମିଳିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରାଧାନ୍ୟ ତାଲିକାରେ ଓଡ଼ିଶା ପ୍ରଦେଶ ଅଛି, ଓଡ଼ିଶା ପ୍ରଦେଶ ଅଛି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଗତ ଦୁଇ ଦିନ ଧରି ଯେଉଁ ଗସ୍ତ ଚାଲିଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ରେଳ ସଂଯୋଗୀକରଣକୁ ଅଧିକ ବଢ଼େଇବା, ଯେଉଁ ତିନୋଟି ରେଳ ଲାଇନ ମୁଖ୍ୟ ପ୍ରାଧାନ୍ୟ, ଜୟପୁରରୁ ମାଲକାନଗିରି, ଜୟପୁରରୁ ନବରଙ୍ଗପୁର, ଗୁଣୁପୁରରୁ ତେରୁବାଲି, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର କେବଳ ଶକ୍ତି ହେବ ନାହିଁ, ଏଠିକାର ରୋଜଗାର, ଏଠିକାର ଆର୍ଥିକ ସ୍ଥିତିର ପ୍ରମୁଖ ବିଶେଷତା ହେବ। ବର୍ତ୍ତମାନ ଆମ ପାଖରେ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା କି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଯୋଜନା ରହିଛି। ନିହାତି ଭାବରେ ବର୍ତ୍ତମାନ ଆମ ପାଖରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା କି କେନ୍ଦ୍ରମନ୍ତ୍ରୀଙ୍କର କ'ଣ କ'ଣ ସବୁ ଯୋଜନା ରହିଛି। ସାର୍ କ'ଣ କହିବେ, ବର୍ତ୍ତମାନ ପ୍ରଥମ ଥର ବୋଲି ଓଡ଼ିଶାକୁ ରେଳ ବିଭାଗ ଦିଆଯାଇଛି, ତ କ'ଣ କ'ଣ ସବୁ ଓଡ଼ିଶା ପାଇଁ ରହିବ? ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯାହା ଭିଜନ ଅଛି ଓଡ଼ିଶା ପାଇଁ, ସମଗ୍ର ବିକାଶ ହେଉ, ରେଳ ବିକାଶ ହେଉ, କନେକ୍ଟିଭିଟି ବଢ଼ୁ, ଘରେ ଘରେ ବ୍ରଡ଼ବ୍ୟାଣ୍ଡ ପହଞ୍ଚୁ, ସେସବୁ ସଂକଳ୍ପ ନେଇକି ଆସିଛି। ତାପରେ ବର୍ତ୍ତମାନ ଆମେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ବି ଆମେ ଆଲୋଚନା କରୁଥିଲେ କି ଯେଉଁ ଯେଉଁ ସବୁ ଯୋଜନା ରହିଛି, ନିହାତି ଭାବରେ ବର୍ତ୍ତମାନ ଅଭିଭୁକ୍ତ କୋରାପୁଟର ରହିଛି, କେନ୍ଦ୍ରର ଫୋକସରେ ବର୍ତ୍ତମାନ ଅଭିଭୁକ୍ତ କୋରାପୁଟ ରହିଛି, କାହିଁକି ଯେଉଁ ଯେଉଁ ସବୁ ରେଳ ଯୋଜନା ଆଜି ପର୍ଯ୍ୟନ୍ତ ବି ଏଇଠି ସଫଳ ହେଇପାରୁନଥିଲା, ଏସବୁ ଯୋଜନାକୁ ଏବେ ସଫଳ କରିବା ପାଇଁ କେନ୍ଦ୍ରର ମୁଖ୍ୟ ଟାର୍ଗେଟ୍ ରହିଛି ଅଭିଭୁକ୍ତ କୋରାପୁଟ। ତ ଆଶା କରାଯାଉଛି ରେଳମନ୍ତ୍ରୀ ଆସିଲା ପରେ ନିହାତି ଭାବରେ ଏଥର କେନ୍ଦ୍ର କେନ୍ଦ୍ରର ଫୋକସରେ ଓଡ଼ିଶା ଓ ଓଡ଼ିଶାର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଅଭିଭୁକ୍ତ କୋରାପୁଟ ଅଞ୍ଚଳ ରହିଛି, ଆଉ ନିହାତି ଭାବରେ ଆଗାମୀ ଦିନରେ ଅଭିଭୁକ୍ତ କୋରାପୁଟର ବିକାଶ ନିଶ୍ଚିତ ଭାବରେ ହେଇପାରିବ। ଜୟପୁରର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।